हाँ हाँ साहू बाबू मत कहीं एटिके डाकिथिले। ओहो भाଉଜ ଆପଣ ଆଗ ବସୁନାହାନ୍ତି ତାପରେ ମୁଁ ତମକୁ କହିବି। अच्छा हो साहू बाबू ମୁଁ ଏବେ ବସିଲି। ଆପଣ କ'ଣ କହିବାର ଥିଲା ଜଲ୍ଦି ଜଲ୍ଦି କୁହନ୍ତୁ, ମୋର ପୁଣି ବହୁତ କାମ ଅଛି ସିଆଡ଼େ। ଆଚ୍ଛା ଭାଉଜ ଦେଖି କହିଲ ଅନୁଭବର ପ୍ରଥମ ଫିଲ୍ମ ନାଁ କ'ଣ? ଟିକେ ମନେ ପକେଇ କୁହ ଅନୁଭବର ପ୍ରଥମ ଫିଲ୍ମ ନାଁ କ'ଣ ଥିଲା ଭାଉଜ? ଆରେ ସାହୁ ବାବୁ ମୁଁ କହିବି କି ଅନୁଭବର ପ୍ରଥମ ଫିଲ୍ମ କ'ଣ? ଆଚ୍ଛା ଭାଉଜ ଛାଡ଼ ମ ସେ ବୁଢ଼ୀ କଥା। ଆଚ୍ଛା ଦେଖି କହିଲ 143ର ମାନେ କ'ଣ? କହିଲ କହିଲ କହିଲ। ଆରେ ସାହୁ ବାବୁ ଏ 143 ମାନେ ମୁଁ ଜାଣିଛି, କହିବି କି? ଓହୋ ମାଉସୀ ମୋ କଥାରେ କାହିଁ ଷଣ୍ଢ ପୁରଉଛ କହିଲ? ତମର ତ ଆଉ କିଛି କାମ ଧନ୍ଦା ନାହିଁ। ଡାକିଛ ଗୋଟେ ବୁଢ଼ୀକୁ, ଯା ଏଠୁ ଭାଗ ଭାଗ ବୁଢ଼ୀ। ହଁ ମ ମୋର କ'ଣ ଯାଉଛି ଲୋ ମା, ଆଜିକାଲି ଏ ଅଣ୍ଡିରା ମାଇକିନେ ଯାହା ହେଲେଣି କ'ଣ କହିବ। ଆଚ୍ଛା ଭାଉଜ ସେ ବୁଢ଼ୀ ଆସି ପୁରା ଷଣ୍ଢ ପୁରେଇ ଦେଲା। ଆଜି କିଛି କହି ହେଲାନି। ଆପଣ କାଲି ଟିକେ ଦୋକାନ ଆଡ଼େ ଆସନ୍ତୁ, ମୁଁ ଆପଣଙ୍କୁ ସବୁ କଥା ଖୋଲିକି କହିବି। ଆଚ୍ଛା ଆଚ୍ଛା ହଉ ସାହୁ ବାବୁ ତାହେଲେ ମୁଁ ଯାଉଛି। କାଲି ଦୋକାନ ଆଡ଼େ ଆସିଲା ବେଳେ ଆପଣ କ'ଣ କହିବା କଥା କହିବେ।